ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ଭାବେ ଭଦ୍ରକ ଜିଲ୍ଲାପାଳ ପହଞ୍ଚି ମଧ୍ୟାହ୍ନ ଭୋଜନ ମାନ ପରୀକ୍ଷିଥିଲେ। ଏହି ଗସ୍ତ କାଳରେ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଜିଲ୍ଲାପାଳଙ୍କ ସହିତ ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ସିଆର୍ସିସି ଅମୀୟ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଖାଦ୍ୟର ମାନ ପରୀକ୍ଷିଥିଲେ। ପରେ ବିଦ୍ୟାଳୟର ପରିବେଶ ବୁଲି ଦେଖିବା ସହିତ ମଧ୍ୟାହ୍ନ ଭୋଜନ ବିଷୟରେ ପିଲାମାନଙ୍କୁ ପଚାରି ବୁଝିଥିଲେ। ଭଦ୍ରକ ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ 11 ଓଡ଼ିଶା।